ଆର୍ଯ୍ୟ ସମାଜର ସଂସ୍ଥାପକ ମହର୍ଷି ଦୟାନନ୍ଦ ସରସ୍ୱତୀ କହନ୍ତି ଯେ ହିନ୍ଦୁ ଶବ୍ଦଟି ମୁସଲମାନମାନଙ୍କ ଦ୍ୱାରା ପ୍ରଦତ୍ତ ହେଇଥିବା ବା ଦିଆଯାଇଥିବା ଗାଳି ସୂଚକ ଶବ୍ଦ ଅଟେ, ସେ କହନ୍ତି। ତେଣୁ ବାଳ ଗଙ୍ଗାଧର ତିଳକଙ୍କ ଠାରୁ ମଧ୍ୟ ବଡ଼ ନେତା, ସିନିୟର ଲିଡ଼ର ହେଉଛନ୍ତି ମହର୍ଷି ଦୟାନନ୍ଦ ସରସ୍ୱତୀ। ଆଉ ଏଇ ବାଳ ଗଙ୍ଗାଧର ତିଳକ ମଧ୍ୟ ଯେତେବେଳେ ହିନ୍ଦୁ ସମାଜ ଗଠନ କରାଗଲା, ମାନେ 1922 ମସିହାରେ ଯେତେବେଳେ ହିନ୍ଦୁ ମହାସଭା ସ୍ଥାପନ କରାଗଲା, ସେତେବେଳେ ବାଳ ଗଙ୍ଗାଧର ତିଳକ ମଧ୍ୟ ଏଇ ହିନ୍ଦୁ ସମାଜ ଗଠନ ପରିପ୍ରେକ୍ଷୀରେ ଏଇ ହିନ୍ଦୁ ଶବ୍ଦକୁ ବ୍ୟବହୃତ ହୋଇଥିବାରୁ ସେ ଏଥିରେ ସହମତ ନଥିଲେ, ଏକମତ ନଥିଲେ। ଯେହେତୁ ସେ ଜାଣିଥିଲେ ସେ ମଧ୍ୟ ଯେ ଏହା ଇଂରେଜମାନଙ୍କ ନୁହେଁ, ମୁସଲମାନମାନଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ ଗାଳି ସୂଚକ, ନିନ୍ଦା ସୂଚକ ଶବ୍ଦ ଅଟେ। ହେଲେ ଦେଖନ୍ତୁ, ଆଉ ଥରେ ଆମେ ଅବଲୋକନ କରିବା। ଯେଉଁ ବ୍ରାହ୍ମଣମାନେ 1875 ପର୍ଯ୍ୟନ୍ତ ହିନ୍ଦୁ ଶବ୍ଦକୁ ଗାଳି ସୂଚକ ମନେ କରୁଥିଲେ, ସେମାନେ 1922ରେ ହିନ୍ଦୁ ଶବ୍ଦକୁ ନିଜର ସଂସ୍ଥା ବା ସଂଗଠନରେ ସ୍ଥାନିତ କରିବା ପାଇଁ, ସଠିକ୍ ପ୍ରମାଣ କରିବା ପାଇଁ, ଗଠନ କରିବା ପାଇଁ କ'ଣ କହିଲେ? ଦାଓ ପେଜ୍। ଏହା ବାମନ ମେଶ୍ରାମ କହନ୍ତି, ଦାଓ ପେଜ୍ ଭାବରେ ହିନ୍ଦୁ ଶବ୍ଦକୁ ହିନ୍ଦୁ ମହାସଭାରେ ପ୍ରଚଳିତ କଲେ, ପ୍ରୟୋଗ କଲେ ବା ବ୍ୟବହାର କଲେ। ଏ ବିଷୟରେ ବାମନ ମେଶ୍ରାମ କହନ୍ତି, ଦାଓ ପେଜ୍ ମାନେ କହିବା ଆଉ ମାନିବା ମଧ୍ୟରେ ପାର୍ଥକ୍ୟ, ସେ କହନ୍ତି। ତେଣୁ ଦାଓ ପେଜ୍ ମାନେ କହିବା। ବ୍ରାହ୍ମଣମାନେ ନିଜକୁ ହିନ୍ଦୁ କହନ୍ତିନି, କେବଳ ବ୍ରାହ୍ମଣ ହିଁ କହନ୍ତି। ନିଜ ଜାତିକୁ କେବେ ତଳେ ପକାନ୍ତିନି, ଲୁଚାନ୍ତିନି। ତେଣୁ ସେମାନେ ହିନ୍ଦୁ କହନ୍ତିନି, ବ୍ରାହ୍ମଣ କହନ୍ତି। ଆଉ ଦେଖନ୍ତୁ କାହିଁକି କହନ୍ତି, ଏହାର ଗୋଟିଏ ପ୍ରମାଣ ଅଛି ଯେ, କ'ଣ ପ୍ରମାଣ ଅଛି? ଯେତେବେଳେ ବ୍ରାହ୍ମଣମାନେ ନିଜ ଝିଅଙ୍କ ପାଇଁ ବର ପାତ୍ର ଖୋଜନ୍ତି, ତେ ବ୍ରାହ୍ମଣ ସମାଜର ଲୋକଙ୍କୁ ହିଁ ଖୋଜନ୍ତି। କୌଣସି ପାଣ ବା ମାହାର କିମ୍ବା କୌଣସି ମୋଚି, ଚମାର କି ଅନ୍ୟ କୌଣସି ଗଉଡ଼ କିମ୍ବା ରାଉତ ବା ଆଉ ପଟେଲ, ଏମିତି କୌଣସି ଜାତିରୁ ସେମାନେ କୌଣସି ବର ନିରୂପଣ କରନ୍ତି ନାହିଁ। କିନ୍ତୁ ସମସ୍ତଙ୍କୁ କହିବାରେ, ଲେଖିବାରେ ହିନ୍ଦୁ କହନ୍ତି, ହିନ୍ଦୁ। ଯଦି ସମସ୍ତେ ହିନ୍ଦୁ, ତେବେ ଏ ଭେଦଭାବ ଆଉ କେଉଁଠୁ ଆସିଲା? ଏ ଭେଦଭାବ କାହିଁକି କରାଗଲା? ତେଣୁ ଏହି ପରିପ୍ରେକ୍ଷୀରେ ଡକ୍ଟର ବାବା ସାହେବ ଆମ୍ବେଦକର କ'ଣ କହିଲେ? ଡକ୍ଟର ବାବା ସାହେବ ଆମ୍ବେଦକର ହିନ୍ଦୁ ଧର୍ମ ତ୍ୟାଗ କଲେ। ସେ କହନ୍ତି, ତତ୍ପୃଷ୍ଠା ବୌଦ୍ଧ ଧର୍ମର ତତ୍ବହି ପୃଷ୍ଠା 275ରେ କହନ୍ତି ଯେ ଯେଉଁ ଧର୍ମ ଭେଦଭାବ, ଉଚ୍ଚ ନୀଚ ଭେଦଭାବ, ମଣିଷକୁ ମଣିଷ ଭାବରେ ସାମାଜିକତା ଦୃଷ୍ଟିରେ, ନୈତିକତା ଦୃଷ୍ଟିରେ, ମାନବିକ ଦୃଷ୍ଟିରେ ଘୃଣ୍ୟ, ନିଷ୍ପେସିତ, ଦଳିତ, ଅଛୁଆଁ ମନେ କରେ, ଅସ୍ପୃଶ୍ୟ ମନେ କରେ, ସେ ଧର୍ମରେ ରହି ମୋର କି ଲାଭ? ଏହା କ'ଣ ମୋକ୍ଷ ନିମନ୍ତେ ପ୍ରଯୁଜ୍ୟ? ସେ କହନ୍ତି। ତେଣୁ ସେ ହିନ୍ଦୁ ଧର୍ମ ତ୍ୟାଗ କଲେ। ତେବେ ଆମେ ଆଲୋଚନା କରିବା ଯେ ଏହି ହିନ୍ଦୁ ଶବ୍ଦକୁ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆଉ ଥରେ ଟପିକକୁ ଆସିବା ଯେ ବ୍ରାହ୍ମଣ ନିଜକୁ ହିନ୍ଦୁ କହନ୍ତିନି, ବ୍ରାହ୍ମଣ ହିଁ କହନ୍ତି। ଆଉ ଯଦି ସମସ୍ତେ ହିନ୍ଦୁ, ତେବେ କୌଣସି ନୀଚ ଜାତିର ଝିଅମାନଙ୍କୁ ତାଙ୍କ ପୁଅମାନଙ୍କର ବିବାହ ନିର୍ବନ୍ଧ ନିମନ୍ତେ କାହିଁକି ସାମାଜିକ ଭାବରେ, ହିନ୍ଦୁ ଭାଇ ଭାବରେ, ଏକ ରକ୍ତରେ ଗଢ଼ା ହିନ୍ଦୁ ଭାଇ ଭାବରେ ପ୍ରାଧାନ୍ୟତା ଦିଅନ୍ତି ନାହିଁ ବା ସମାନତା କାହିଁକି ଦିଅନ୍ତି ନାହିଁ, ବରଂ ଡିସ୍କ୍ରିମିନେସନ୍, ଭେଦଭାବ ସୃଷ୍ଟି କରନ୍ତି? ଏହା ହେଉଛି ଏଇ ବାମନ ମେଶ୍ରାମ କହିଥିବା ଦାଓ ପେଜ୍ ଉପଲକ୍ଷେ ଅନୁସାରେ ହିନ୍ଦୁ ମହାସଭାରେ ସମସ୍ତେ ସ୍ୱୀକାର କଲେ ଯେ ଆମେ ହିନ୍ଦୁ। ମାନେ କହିବା ଆଉ କରିବା ମଧ୍ୟରେ ପାର୍ଥକ୍ୟ। ସେମାନେ କହନ୍ତି, କିନ୍ତୁ ପ୍ରକୃତରେ ହିନ୍ଦୁ ନୁହନ୍ତି। ହେଲେ ମହର୍ଷି ଆଚାର୍ଯ୍ୟ ଦୟାନନ୍ଦ ସରସ୍ୱତୀଙ୍କର ଅନୁସାରେ ଆମେ ଜାଣିଲୁ ଏହା ନିନ୍ଦା ସୂଚକ, ଗାଳି ସୂଚକ ଏକ ଶବ୍ଦ। ମୁସଲମାନମାନଙ୍କ ଦ୍ୱାରା ଦିଆହୋଇଥିବା। ଆଉ ଏଇ ପରିପ୍ରେକ୍ଷୀରେ ନିଶ୍ଚଳାନନ୍ଦ ସରସ୍ୱତୀ କେଉଁ ଐତିହାସିକ ତଥ୍ୟ, ଭୌଗୋଳିକ ତଥ୍ୟ, ନୈତିକ ତଥ୍ୟ, ଆତ୍ମିକ ତଥ୍ୟକୁ କେନ୍ଦ୍ର କରି ଯୀଶୁଖ୍ରୀଷ୍ଟ ହିନ୍ଦୁ ଥିଲେ ବୋଲି କହିଲେ? ଯୀଶୁଖ୍ରୀଷ୍ଟ ମୂର୍ତ୍ତି ପୂଜାକୁ ଘୃଣା କରନ୍ତି। ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜା କରାଯାଏ। ଯୀଶୁଖ୍ରୀଷ୍ଟ ଜଣେ ଜିହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିବା ଜଣେ ସନ୍ତାନ, ଆଉ ଜିହୁଦୀମାନେ ମୂର୍ତ୍ତି ପୂଜା କରନ୍ତିନି, ହିନ୍ଦୁମାନେ କରନ୍ତି। ଜିହୁଦୀମାନେ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଯନ୍ତ୍ର, ବଶୀକରଣ ଆଉ କୌଣସି ପ୍ରକାର ଏମିତି ମୋହିନୀ ସମ୍ମୋହନ ବିଦ୍ୟା କରନ୍ତିନି, କିନ୍ତୁ ହିନ୍ଦୁମାନେ କରନ୍ତି। ଆଉ ସେମାନେ ସୃଷ୍ଟି ବସ୍ତୁକୁ ପୂଜା କରନ୍ତି ନାହିଁ ଜିହୁଦୀମାନେ, ବରଂ ସୃଷ୍ଟିକର୍ତ୍ତାଙ୍କୁ ପୂଜା କରନ୍ତି। କିନ୍ତୁ ହିନ୍ଦୁମାନେ ସୃଷ୍ଟି ବସ୍ତୁକୁ ପୂଜା କରନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ଜୀବନଯାପନ, ଆଚରଣ ଆଉ ଏଇ ହିନ୍ଦୁ ଶବ୍ଦକୁ କେନ୍ଦ୍ର କରି ଯଦି ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ବୟାନକୁ ମାପିବା, ତେବେ କ'ଣ ସେ କେଉଁ ଦୃଷ୍ଟିକୋଣରୁ, କେଉଁ ଐତିହାସିକ ସତ୍ୟତାକୁ କେନ୍ଦ୍ର କରି ତଥ୍ୟକୁ ସଂଗ୍ରହ କରି ଉତ୍ତର ଦେଇପାରିବେ? କ'ଣ ଏହାର ଚାହିଦା ପୂରଣ କରିପାରିବେ ସେ? ସେଥିପାଇଁ ଅଯଥା ଏହି ବିବାଦୀୟ ବୟାନ ଦେଇ ଲୋକଙ୍କୁ, ଖ୍ରୀଷ୍ଟୀୟ ସମାଜକୁ ନିନ୍ଦା କରନ୍ତୁ ନାହିଁ, ବଦନାମ କରନ୍ତୁ ନାହିଁ, ଅପମାନ କରନ୍ତୁ ନାହିଁ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିନ୍ଦୁ ବୋଲି ଦୋଷାରୋପ କରନ୍ତୁ ନାହିଁ। ଯେହେତୁ ହିନ୍ଦୁ ଶବ୍ଦ ଏକ ଗାଳି ସୂଚକ ଶବ୍ଦ, ଆଉ ଏଇ ଶବ୍ଦକୁ ଆମେ ଖ୍ରୀଷ୍ଟିଆନ ମାନେ କଦାପି ମାନିପାରିବୁ ନାହିଁ। ଏହା ବାଇବେଲୀୟ ସମ୍ବନ୍ଧୀୟ ଶବ୍ଦ ମଧ୍ୟ ନୁହେଁ। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚଳାନନ୍ଦ ସରସ୍ୱତୀ ଚିନ୍ତା କରନ୍ତୁ ଯେ ସେ ହିନ୍ଦୁ ନା କ'ଣ। ଯେହେତୁ ଏତେ ଗାଳି ସୂଚକ ଶବ୍ଦ, ତେଣୁ ହିନ୍ଦୁ ନା କ'ଣ ସେ ନିଜକୁ ଚିନ୍ତା କରନ୍ତୁ, ଆଉ ନିଜକୁ ସଂଶୋଧନ କରନ୍ତୁ, ନିଜକୁ ପରୀକ୍ଷା କରନ୍ତୁ। ଅନ୍ୟକୁ ଦୋଷାରୋପ କରିବାରୁ ପୂର୍ବରୁ ନିଜର ଦୋଷ ବାହାର କରନ୍ତୁ, ସଂଶୋଧିତ ହୁଅନ୍ତୁ। ଆଉ ଏଇ ବକ୍ତବ୍ୟଟି ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଆଉ ସଠିକ୍ ଉତ୍ତର ବୋଲି ମୁଁ ମନେ କରେ, ଆଉ ସଠିକ୍ ଉତ୍ତର ଦିଆଯାଇଛି। ତେଣୁ ଆଉ ଅନ୍ୟଥର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦୋଷାରୋପ କରନ୍ତୁ ନାହିଁ। ଆଉ ପ୍ରିୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଏମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାଳ, ଜୀବନଯାପନ, ଡ୍ରେସ୍ ବା ତାଙ୍କର ଲୁଗାକୁ ନେଇ ତାଙ୍କର ଶିକ୍ଷା